সংগ্রামে শত্রু মধ্যে জল নিধি তরণে ব্যাঘ্র সিংহে চ সর্পে রাজদ্বারে চ মার্গে গিরিগুহ বিবরে চোরসরে কন্দরে বা ভূত প্রেতাদি যুগতে গ্রহগণ বিষয়ে সাকিনী ডাকিনী নাং ত্বং নাম স্মরণে সকল ভয় হরা পূর্বং স্তুতে মঙ্গলম। জয় জগন্নাথ। মুঁ জ্যোতির্বিদ চন্দ্রশেখর নায়ক। মোর চ্যানেল জ্যোতিষের জাতককু আপন মানুষ মোর অন্তরের গভীরতম প্রদেশর স্বাগত জনাওছি। বন্ধুগণ, আমি আপন মানে জানিছন্তি দেবগুরু বৃহস্পতি মেষ রাশি পরিত্যাগ করি বৃষ রাশির আসি পৌঁছিবে কেতে তারিখরে 1/5/2024 প্রবেশ করবে আর 14/5/2025 পর্যন্ত রহবে। কেউ রাশি বৃষ রাশি। তাহলে বন্ধুক, আমি মেষঠার আরম্ভ করি বিছা পর্যন্ত আমি সমস্ত রাশি মানকর বিচার করে সারিছে। এবে সেই ক্রমরে নবম রাশি যে কি ধনু রাশি, ধনু রাশি পাই আমি বিচার করিবা যে বৃহস্পতি যে বৃষ রাশি কি চলুছন্তি তাহলে তাঙ্কর ফল কোন রহিব ধনু রাশি মানক পাই। তাহলে বন্ধুগণ, আপন মানে লক্ষ্য করন্তু যদি আপনকর এই জাতক এই কোষ্ঠি চক্র ভিতরে যদি চটি এই জায়গার লেখা যাইছি, অর্থাৎ এই জায়গার যদি চন্দ্রমা অছন্তি তাহলে আপনার জানিবে আপনকর ধনু রাশিটি। আউ গোটিয়ে বাট বতাই দেছি, এ মঝিরে আপনকর লেখা হইতিব 19/9 বা 20/9 বা 21/9 তাহলে বি আপন জানিবে আপনকর ধনু রাশি বলে। অর্থাৎ 19/9 যে মূলা নক্ষত্র ধনু রাশি, 20/9 পূর্বা সাড়া নক্ষত্র ধনু রাশি, 21/9 হচ্ছে উত্তরা সাড়া নক্ষত্র ধনু রাশি। তাহলে বন্ধুগণ, ধনু রাশি গোটে ক্ষত্রিয় স্বভাবর রাশি, আউ সেমানে উচ্চ স্তরর ব্যক্তিত্ব মধ্যে হইছান্তি, নেতৃত্ব নবার ক্ষমতা তাঙ্ক পাখরে থায়ে। সেমানে এমতে ডরি করি জীবন যাপন করিবা পাই পছন্দ করন্তি নাহি, কিন্তু তা ভিতরে 19/9 মূলা ধনু যেটা কি আমার গণ্ডমূল নক্ষত্র সিরিজ মু পড়াইছিলি তা দেহে 19/9 মূলা ধনু হচ্ছে গণ্ডমূল নক্ষত্রটি, তেমন 19/9 যেমানকর রাশিটি হইথায় সেমানকু বহুত সংঘর্ষ করিবা কু পড়ে। আর মুখ্যত সেমানে যদি গণ্ডমূল নক্ষত্রর প্রতিকার কিছু করিথিবে তাহলে সেমানকর লাইফটি ইজি হউথিব, আর যদি সেমানে কিছু প্রতিকারটি করি নথিবে তাহলে তাঙ্ক জীবনটি সংঘর্ষপূর্ণ হইথায়। সে যেতিকি আশা করুথান্তি তাঙ্কু সেতিকি প্রাপ্তি হুয়ে নাই, তা ভিতরে বাধা বিঘ্ন বি সৃষ্টি হইথায়। আউ 20/9 21/9 এই দুইটি মূলা নক্ষত্র মূলা ধনু না পূর্বাশাড়া ধনু আর উত্তরাশাড়া ধনু নক্ষত্র দুইটি, সে দুইটি নক্ষত্র রাশির ব্যক্তিবিশেষ মানে সেমানে উচ্চস্তরর ব্যক্তিত্ব বি হইথান্তি, আর তাঙ্কু ভাগ্য বি সাথ দেইছাই। তা কারণ আমার কালপুরুষ কুণ্ডলীরে নবম ঘরটি হচ্ছে দেবগুরু বৃহস্পতিঙ্কর, আর ভাগ্যর ঘর পিতাঙ্কর ঘর, তেমন ধনুরাশির ব্যক্তিবিশেষ মানে তাঙ্কর পিতামাতাঙ্ক ঠারু সে যথেষ্ট সাহায্য পাইথান্তি, আউ পিতামাতাঙ্ক প্রতি সে সেতিকি লয়াল বি হেইকিরি রইছান্তি। হও বন্ধুগণ, আমি দেখিবা এই যে মে মাস 1 তারিখরে বৃহস্পতি চলন হচ্ছন্তি, তেমন ধনুরাশির ব্যক্তিবিশেষঙ্ক পাইঁ এই সময়টি কিভাবে ভাবরে কটিব আমি তাকে দেখিবা। তাহলে বন্ধুগণ দেখন্তু, ধনু রাশি পাই আমি গণি দবা 1, 2, 3, 4, 5, 6। তাহলে বৃহস্পতি হলে ষষ্ঠ বৃহস্পতি, বন্ধুগণ ষষ্ঠ বৃহস্পতি আপনার রাশি পাই হয়েছেন। গত বর্ষটি আপনার পাই বহুত লাভজনক লা
ଆପଣଙ୍କର ପଞ୍ଚମ ବୃହସ୍ପତି ହେଇଥିଲେ ଆପଣ ସେ ସମୟରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ଅଧୁରା ରହିଯାଇଥିଲା ଆପଣ ସେ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିଛନ୍ତି ଆଉ ପୂର୍ବ ପାଇଁ ମଧ୍ୟ ପ୍ରସ୍ତୁତି ହେଇଛନ୍ତି ଆଉ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଷଷ୍ଠ ବୃହସ୍ପତି ଆପଣଙ୍କର ହେଇଛନ୍ତି ରାଶି ପାଇଁ, ତେଣୁ ଷଷ୍ଠ ବୃହସ୍ପତିର ପାଠ କ'ଣ କହୁଛନ୍ତି ଶାସ୍ତ୍ର, ଷଷ୍ଠେ କର୍ଣ୍ଣ ନିପାତିତ, କର୍ଣ୍ଣ ଯିଏକି ଅଙ୍ଗରାଜ କର୍ଣ୍ଣ ସେ ଦୁର୍ଯ୍ୟୋଧନଙ୍କର ପରମ ମିତ୍ର ଥିଲେ, ସେ ବହୁତ ଦାନୀ ଥିଲେ, ନ୍ୟାୟ ପରାୟଣ ବ୍ୟକ୍ତି ଥିଲେ, ଏପରିକି ତାଙ୍କର ନ୍ୟାୟ ପାଇଁ ସେ ଜୀବନ ଦେବାକୁ ମଧ୍ୟ ପଛାଇ ନଥିଲେ। କିନ୍ତୁ ସେ ଯେହେତୁ ଅନ୍ୟାୟ ଲୋକଙ୍କ ସାଙ୍ଗରେ ଥିଲେ, ଅନ୍ୟାୟକୁ ସମର୍ଥନ ଦେଉଥିଲେ, ସେଥିପାଇଁ ତାଙ୍କୁ ମରିବାକୁ ପଡ଼ିଲା। କେତେ ବୃହସ୍ପତିରେ? ସେତେବେଳେ ତାଙ୍କର ଷଷ୍ଠ ବୃହସ୍ପତି ଚାଲିଥିଲେ, ତେଣୁ ଷଷ୍ଠ ବୃହସ୍ପତିରେ କର୍ଣ୍ଣ ନିପାତିତ। ତାର ଅର୍ଥ ହେଉଛି ବନ୍ଧୁଗଣ, କର୍ଣ୍ଣ ଆପଣ ଅନ୍ୟାୟ କାର୍ଯ୍ୟକୁ ଯିବେ ନାହିଁ, ଅନ୍ୟାୟ କାର୍ଯ୍ୟ ଜାଣିଶୁଣି କରିବେ ନାହିଁ। ଅନ୍ୟାୟ କାର୍ଯ୍ୟ ଯଦି କରିବେ ତାହେଲେ ଦଣ୍ଡିତ ହେବେ, ଆଉ ଯଦି ଅନ୍ୟାୟ କାର୍ଯ୍ୟ ନ କରିବେ ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳତା ମଧ୍ୟ ପାଇବେ। ବନ୍ଧୁଗଣ, ଯେହେତୁ ଆପଣଙ୍କର କାଳପୁରୁଷ କୁଣ୍ଡଳୀ ରାଶି ଯେଉଁ ଭାଗ୍ୟ ଘରର ରାଶିଟି ଆପଣଙ୍କର ହେଉଛି ଧନୁରାଶି, ଧନୁରାଶି ହେଉଛି ଦେବଗୁରୁ ବୃହସ୍ପତିଙ୍କର ଘରଟିଏ, ତେଣୁ ବୃହସ୍ପତିଙ୍କ ଘରେ ଚନ୍ଦ୍ର ଯାଇ ପହଞ୍ଚିଛନ୍ତି, ତେଣୁ ଆପଣଙ୍କର ରାଶିଟି ହେଉଛି ଧନୁରାଶି। ଆଉ ମୁଖ୍ୟତଃ ବୃଷ ରାଶିରେ ଯେହେତୁ ବୃହସ୍ପତି ଚଳିଛନ୍ତି, ତେଣୁ ସେ କ'ଣ ହେଇଛି, ବୃଷ ରାଶିରେ ଚଳାୟମାନ ହେଉଥିବା ହେତୁ ଆପଣଙ୍କ ରାଶିକୁ ଷଷ୍ଠ ବୃହସ୍ପତି ହେଇଛନ୍ତି। ତେଣୁ ବନ୍ଧୁଗଣ, ଆପଣଙ୍କର ବ୍ୟକ୍ତିତ୍ୱ ଠିକ୍ ରହିବ ଯଦି ଆପଣ ଠିକ୍ କାମଟିଏ କରିବେ, କେବେ ହେଲେ ଜାଣିଶୁଣି ଇଲିଗାଲ କାମ କରିବେ ନାହିଁ। ଆଉ ମୁଖ୍ୟତଃ ଆପଣ ଆପଣଙ୍କର ପିତାମାତା, ଆପଣଙ୍କର ଗୁରୁଜନ ୟାଙ୍କୁ କେବେ ହେଲେ ଅସମ୍ମାନ କରିବେ ନାହିଁ। ଯଦି ଅସମ୍ମାନ କରିବେ ତାହେଲେ ଆପଣ କର୍ଣ୍ଣ ଭଳିଆ ଫଳଟିଏ ପାଇବେ, ମନେ ରଖନ୍ତୁ। ତେଣୁ କେବେ ହେଲେ ଅସମ୍ମାନ କରିବେ ନାହିଁ, କାରଣ ଆପଣଙ୍କର ଦେବତା ବ୍ରାହ୍ମଣ ୟାଙ୍କ ପ୍ରତି ରୁଚି ଅଛି, ୟାଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଭକ୍ତି ସବୁକିଛି ଅଛି। ଆପଣ ସେଇ ଜିନିଷଟିକୁ ରଖିବେ, ଆଉ କେବେ ହେଲେ ଆତ୍ମଗର୍ବୀ ହେବେ ନାହିଁ। ଆତ୍ମଗର୍ବୀ ଯଦି ହେବେ ତାହେଲେ ଆପଣ ନେଗେଟିଭ ଫଳଟିଏ ନିଶ୍ଚୟ ପାଇବେ। ତାପରେ ବନ୍ଧୁଗଣ, ବୃହସ୍ପତି ଯେହେତୁ ଷଷ୍ଠ ଘରଟିରେ ଅଛନ୍ତି, ଆପଣଙ୍କ ରାଶି ଠାରୁ ବୃହସ୍ପତି ଷଷ୍ଠ ଘରଟିରେ ଅଛନ୍ତି, ଷଷ୍ଠ ଘରେ ଷଷ୍ଠ ଘରଟି ଆମେ କ'ଣ ଦେଖିବା, ରୋଗ ଋଣ ଶତ୍ରୁ ହାଉସ୍ ଅଫ୍ କମ୍ପିଟିସନ୍। ତେଣୁ ଆପଣ ରୋଗ ସମ୍ବନ୍ଧୀୟ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ଏତିକି ମୋଟାପଣ ଦେଇପାରେ ବୃହସ୍ପତି। ଆଉ ତାପରେ ଆପଣଙ୍କର ସୁଗାର ଲେଭେଲ ବଢ଼େଇ ଦେଇପାରନ୍ତି ବୃହସ୍ପତି। ଏଇ ଜିନିଷ ଗୁଡ଼ିକୁ ବୃହସ୍ପତିଙ୍କ ସମ୍ବନ୍ଧୀୟ ଯେକୌଣସି ରୋଗ ହୁଏ ତା ପ୍ରତି ଆପଣ ସତର୍କ ହେଇଥିବେ। କିନ୍ତୁ ବୃହସ୍ପତି ଯେହେତୁ ଷଷ୍ଠ ଘରେ ପ୍ରେଜେଣ୍ଟ ଅଛନ୍ତି, ଆପଣଙ୍କୁ ସେତିକି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆଚ୍ଛା, ଯଦି ରୋଗ ଋଣ କଥା ଦେଖିବା ବନ୍ଧୁଗଣ, ବୃହସ୍ପତି ଷଷ୍ଠ ଘରେ ଅଛନ୍ତି, ଆପଣ ଋଣ କରିପାରିବେ, କିନ୍ତୁ ଋଣ କରିବେ କୌଣସି ପ୍ରକାର ଆପଣ ବ୍ୟାଙ୍କରୁ ଲୋନ୍ କରିପାରିବେ, ହାତ ଉଧାରି ଋଣଟିଏ କରିବେ ନାହିଁ। ଆଉ ବନ୍ଧୁଗଣ, ତାପରେ ଆଉ ଗୋଟିଏ କଥା ଦେଖନ୍ତୁ, ସେ ଘରଟି ମଧ୍ୟ ଶତ୍ରୁର ଘର, ତେଣୁ ଆପଣଙ୍କର ଯେଉଁ ଶତ୍ରୁ ସୃଷ୍ଟି ହେବେ ତାଙ୍କୁ କୁହାଯାଏ ବିମଳ ଶତ୍ରୁ। ବିମଳ ଶତ୍ରୁର ଅର୍ଥ ହେଉଛି ଆପଣଙ୍କ ସାଙ୍ଗରେ ଥିବେ, ଆପଣଙ୍କ ସାଙ୍ଗରେ ଆଗରେ ଭାରି ବଢ଼ିଆ କଥାଟିଏ କହୁଥିବେ, କିନ୍ତୁ ପଛରେ ଆପଣଙ୍କର ଚେରଟି କାଟୁଥିବେ, ସେଇଭଳିଆ ବ୍ୟକ୍ତିଙ୍କୁ କୁହାଯାଏ ବିମଳ ଶତ୍ରୁ। ତେଣୁ ସେ ଶତ୍ରୁମାନେ ବେଶୀ ମାରାତ୍ମକ ନୁହନ୍ତି, ସେ ଆପଣଙ୍କୁ କିଛି ମାତ୍ରାରେ ପରେଶାନ କରିପାରନ୍ତି କିନ୍ତୁ ବଡ଼ ଧରଣର କ୍ଷତି କରିପାରିବେ ନାହିଁ। ତାପରେ ଆହୁରି ଗୋଟେ କଥା ଦେଖନ୍ତୁ, ବୃହସ୍ପତି ଯେହେତୁ ଏଠି କେତେ ନମ୍ବର ଘରଟିକୁ ଦେଖୁଛନ୍ତି, ପଞ୍ଚମ ଦୃଷ୍ଟିରେ ଚନ୍ଦ୍ରଙ୍କ ଠାରୁ ଦଶ ନମ୍ବର ଦୃଷ୍ଟି, ଏଇଟା ବାର ଏଗାର ଦଶ, ତେଣୁ ଦଶମ ଘରଟିକୁ ଦେଖୁଥିବା ହେତୁ ଆପଣ କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରିବେ। କିନ୍ତୁ ଆପଣ ଯେତିକି କର୍ମକ୍ଷେତ୍ରରେ ପ୍ରଦର୍ଶନଟିଏ କରିବେ ଆପଣ ସେତିକି ଆଶାନୁରୂପ କ୍ରେଡିଟ୍ ପାଇବେ ନାହିଁ ଆପଣ, କିନ୍ତୁ ଆପଣ ସେଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣଙ୍କ କାର୍ଯ୍ୟଟି ଆପଣ ଧର୍ମକୁ ସାକ୍ଷୀ ରଖି ଆପଣ କରିଯାଆନ୍ତୁ।
ତା ଫଳ ଭଗବାନ ନିଶ୍ଚିତ ଭାବରେ ଦେବେ। କାହିଁକିନା ବ୍ୟକ୍ତି ବିଶେଷ ଫଳଦାତା ନୁହନ୍ତି, ଫଳଦାତା ହେଉଛନ୍ତି ଭଗବାନ। ତେଣୁ ଆପଣଙ୍କ କର୍ମଟି ଆପଣ କରିଯାଆନ୍ତୁ, ଆପଣ ବେଶୀ ପରିଶ୍ରମ ଆପଣଙ୍କୁ ଏଇ ସମୟରେ ପଡ଼ିପାରେ। ଆଗରୁ ଯେତିକି ଆପଣ ପରିଶ୍ରମ କରୁଥିଲେ ଏବେ ଟିକେ ବେଶୀ ପରିଶ୍ରମ ପଡ଼ିପାରେ, କିନ୍ତୁ ସେଇ ହିସାବରେ ଫଳ ଆପଣଙ୍କୁ କମ୍ ମିଳିପାରେ। କିନ୍ତୁ ସେ ଫଳରେ, ଫଳର ଅର୍ଥ ହେଉଛି ଯେଉଁ ପ୍ରଶଂସା, ଯେଉଁ ପ୍ରକାର ଆପଣଙ୍କୁ ତା ମାନେ ଯେଉଁ କ୍ରେଡିଟ୍ଟି ଆସିବା କଥା, ସେ କ୍ରେଡିଟ୍ଟି ଆସିବ, ବେଶୀ ଆସିବ ନାହିଁ। ଆଚ୍ଛା, ତାପରେ ଦେଖନ୍ତୁ ସପ୍ତମ ଘରକୁ ନା ସପ୍ତମ ଦୃଷ୍ଟିରେ ବୃହସ୍ପତି ଦେଖୁଛନ୍ତି ଏଇ ଘରଟିକୁ। ଏଇ ଘରଟି କେତେ ନମ୍ବର ଘର? ବାର ନମ୍ବର ଘର ଚନ୍ଦ୍ରଙ୍କ ଠାରୁ। ତେଣୁ ବାର ନମ୍ବର ଘରଟି ଅର୍ଥ ବିଦେଶର ଘର, ଡାକ୍ତରଖାନାର ଘର, ଜେଲ୍ ଯାତ୍ରାର ଘର, ଖର୍ଚ୍ଚର ଘର। ତେଣୁ ଆପଣ ଏଇ ଯେଉଁ ସମୟରେ ଖର୍ଚ୍ଚଟିଏ କରିବେ, ଆପଣ ସବୁବେଳେ ନଜର କରୁଥିବେ ଯେ ଏ ଖର୍ଚ୍ଚଟି ମୁଁ ଯେଉଁ କରୁଛି, ମୁଁ ସଠିକ୍ ବାଟରେ କରୁଛି ତ, ସେ ଜିନିଷଟି ଦେଖିବେ। ଆଉ ଆପଣ ବହୁତ ଗୁଡ଼ିଏ ଖର୍ଚ୍ଚ ହେବ, ଖର୍ଚ୍ଚ ହେଲେ ଯଦି ଆପଣ ପଜିଟିଭ୍ ୱେରେ ଖର୍ଚ୍ଚ କରିଛନ୍ତି, ଆପଣଙ୍କୁ ସଫଳତା ମିଳିବ। ଆଉ ଯଦି ନେଗେଟିଭ୍ ୱେରେ ଆପଣ ଖର୍ଚ୍ଚ କରିଛନ୍ତି, ସେ ସଫଳତା ଆପଣଙ୍କୁ ମିଳିବ ନାହିଁ। କାହିଁକିନା ବାର ନମ୍ବର ଘରଟିକୁ ଦେଖନ୍ତୁ, ଶନି ଦେଖୁଛନ୍ତି, ରାହୁ ଦେଖୁଛନ୍ତି, ବୃହସ୍ପତି ବି ଦେଖୁଛନ୍ତି। ତେଣୁ ଦେଖୁଥିବା ହେତୁ ଆପଣ ବିଦେଶ ଯାତ୍ରା ମଧ୍ୟ ଏ ସମୟରେ କରିପାରିବେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଗ୍ରସ୍ତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ସମୟଟି ସୁବର୍ଣ୍ଣ ସୁଯୋଗଟିଏ ତାଙ୍କୁ ଜୁଟିଛି। ଏହି ସମୟରେ ସିଏ ହିଁ ବିଦେଶ ଯାତ୍ରାଟିଏ କରିପାରିବେ। ଆଉ ଆପଣଙ୍କର ଯଦି କିଛି ପୁରୁଣା ଲୋନ୍ ଥାଏ କି କିଛି ଜିନିଷ ଆପଣ ଋଣଗ୍ରସ୍ତ ହୋଇଥାନ୍ତି, ତାହେଲେ ମଧ୍ୟ ଆପଣ ଋଣଟି ଶୁଝିପାରିବେ। ଏହି ସମୟରେ ଆପଣ ଚେଷ୍ଟାଟି କରନ୍ତୁ। ଆଉ ତାପରେ ବନ୍ଧୁଗଣ, ସପ୍ତମ ନବମ ଦୃଷ୍ଟିରେ ଦେଖୁଛନ୍ତି ଦ୍ୱିତୀୟ ଘରଟିକୁ, ଚନ୍ଦ୍ରଙ୍କ ଠାରୁ ଦ୍ୱିତୀୟ ଘର। ଦ୍ୱିତୀୟ ଘରର ଅର୍ଥ ହେଉଛି ଧନ ସଞ୍ଚୟର ଘର। ତେଣୁ ଧନ ସଞ୍ଚୟ ଯେହେତୁ ବୃହସ୍ପତି ତାଙ୍କର ନୀଚ ଦୃଷ୍ଟିରେ ଦେଖୁଛନ୍ତି, ଆଉ ଧନୁ ରାଶି ପାଇଁ ଶନି ହେଉଛନ୍ତି ଗୋଟିଏ ଅକାରକ ଗ୍ରହ, ଏଇଟା ହେଉଛି ଶନିଙ୍କର ଘର, ତାକୁ ବୃହସ୍ପତି ଦେଖୁଥିବା ହେତୁ, କେତୁ ଦେଖୁଥିବା ହେତୁ ଆପଣଙ୍କର ଏ ବର୍ଷ ବେଶୀ ଧନ ସଞ୍ଚୟ ହେଇନପାରେ। ଆଉ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଯେଉଁ ସମ୍ପର୍କ, ସରି ସାନ ଭାଇ ଭଉଣୀ ବା କୁଟୁମ୍ବଙ୍କ ସହିତ ଯେଉଁ ସମ୍ପର୍କଟି ଆପଣଙ୍କର ରହିବା କଥା, ସେ ସମ୍ପର୍କଟି ପ୍ରତି ଆପଣ ଟିକେ ସଜାଗ ହେଇଥିବେ, କୌଣସି କାରଣରୁ ସମ୍ପର୍କ ବିଗିଡ଼ି ଯାଇପାରେ। ତେଣୁ ବନ୍ଧୁଗଣ, ଆପଣ ଏଇ ପ୍ରକାର ହିସାବରେ ଯଦି ଚଳିବେ, ତାହେଲେ ବୃହସ୍ପତି ମହାଦଶା, ବୃହସ୍ପତି ଚଳନଟି ଆପଣଙ୍କ ପାଇଁ ବି ଶୁଭଙ୍କର ହେଇପାରିବ। ଆଉ ଯଦି ଶତ୍ରୁ କଥା, ଶତ୍ରୁ ଋଣ ଇଏ କଥାଟି ତ ଆମେ ଆଲୋଚନା କଲେ। ଶିକ୍ଷା କ୍ଷେତ୍ରରେ ଯେ ପଞ୍ଚମ ଘରଟି ହେଉଛି ଦେଖନ୍ତୁ ମଙ୍ଗଳଙ୍କର, ଉଚ୍ଚଶିକ୍ଷା କରିବା ପାଇଁ ମଙ୍ଗଳଙ୍କର ଘର ମଧ୍ୟ ବାର ନମ୍ବର ଘରଟି। ତେଣୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା କରିପାରିବେ, ବହୁତ କିଛି ପାଠ ପଢ଼ିପାରିବେ ଏଇ ସମୟଟିରେ। ଆଉ ଯେଉଁମାନେ ଚାକିରି ଉତ୍ସୁକ ବ୍ୟକ୍ତିମାନେ ଅଛନ୍ତି, ଚାକିରି କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ସେମାନଙ୍କର ଦଶମ ଘର ହେଉଛି ବୁଧଙ୍କର, ଆଉ ସେ ଘରେ କେତୁ ଅଛନ୍ତି, ବୃହସ୍ପତିଙ୍କର ଦୃଷ୍ଟିଟି ପଡ଼ୁଥିବା ହେତୁ କର୍ମସଂସ୍ଥାନ ମଧ୍ୟ ତାଙ୍କୁ ମିଳିପାରେ, ସେ କର୍ମସଂସ୍ଥାନ ପାଇବେ। କିନ୍ତୁ ଆପଣ ଯେଉଁ ଚାକିରିଟି କରିବେ, ଆପଣଙ୍କୁ ଦୂର ସ୍ଥାନରେ ଚାକିରିଟିଏ ହେଇପାରେ। ଆଉ ବନ୍ଧୁଗଣ, ତାପରେ ଦେଖନ୍ତୁ ଯଦି ଆମେ ଆଲୋଚନା କରିବା ବିବାହ କଥା, ଧନୁରାଶି ପାଇଁ ଷଷ୍ଠ ବୃହସ୍ପତି ହେଇଥିବା ହେତୁ ଏବେ ଗୋଚରରେ ବିବାହ ପାଇଁ ବୃହସ୍ପତି ପରମିଶନ ଦେଉନାହାନ୍ତି। ଆ ପରେ ଯେତେବେଳେ ଆର ବର୍ଷକୁ ଯେତେବେଳେ ପଚିଶ ମସିହାକୁ ବୃହସ୍ପତି ଚଳନ ହେବେ, ସେତେବେଳେ ଆପଣଙ୍କ ପାଇଁ ବିବାହ ପାଇଁ ଲାଇନ୍ଟି ଖୋଲିଯିବ। ତେଣୁ ବନ୍ଧୁଗଣ, ଆଉ ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନେ ଏହି ସମୟରେ ଯେଉଁ ପ୍ରକାର ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଟିକେ ବୁଝି ବିଚାରିକିରି ସମ୍ପର୍କ ସ୍ଥାପନ କରିବେ। କାହିଁକିନା ପଞ୍ଚମ ଘରଟି ହେଉଛି ମଙ୍ଗଳଙ୍କର, ଆଉ ଶନି ତାଙ୍କୁ ଯେହେତୁ ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି, ତେଣୁ ତାଙ୍କ ପାଇଁ ଏଇ ଜିନିଷଟି ରିକ୍ସିଫୁଲ୍ ଅଛି। ତେଣୁ ଯେଉଁମାନେ ଏହି କାର୍ଯ୍ୟରେ ନିଯୁକ୍ତି ହୋଇଛନ୍ତି, ଦୟାକରି ସେମାନେ ଠିକ୍ ହିସାବରେ ବୁଝି ବିଚାରିକିରି କାର୍ଯ୍ୟଟିଏ କରିବେ, ନହେଲେ ପଛରେ ଆପଣ ବହୁତ ଅସୁବିଧାର ସମ୍ମୁଖୀନଟିଏ ହେବେ। ତାପରେ ବନ୍ଧୁଗଣ, ବର୍ତ୍ତମାନ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଲାଭଜନକ ହେଇପାରେ ଏହି ସମୟଟି। ବ୍ୟବସାୟରେ ସେମାନେ ନୂଆ କିଛି ବିଜନେସ୍ ଆରମ୍ଭ କରିପାରିବେ, ଆଉ ଯେଉଁ ମୂଳ ବିଜନେସ୍ଟେ କରୁଛନ୍ତି ତା ସାଙ୍ଗରେ ଆଉ କିଛି ସାଇଡ୍ ବିଜନେସ୍ ମଧ୍ୟ ସେମାନେ କରିପାରିବେ। ଆଉ ଯେଉଁ ପଇସାପତ୍ର ତାଙ୍କର ବହୁତ ଦିନ ହେଲାଣି ପଡ଼ିଥିଲା, ଆଦାୟ କରିପାରୁନଥିଲେ, ଚେଷ୍ଟା କଲେ ମଧ୍ୟ କିଛି କିଛି ସେଥିରୁ ଆଦାୟ କରି
ହବ। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଲଗ୍ନ କୁଣ୍ଡଳୀଟିକୁ ଲକ୍ଷ୍ୟ କରନ୍ତୁ। ବୃହସ୍ପତି ଯଦି ଆପଣଙ୍କର ଜାତକ ପାଇଁ କ୍ଷତିକାରକ ଗ୍ରହ ହୋଇଥାନ୍ତି, ତାଙ୍କ ପାଇଁ ଦାନର ବ୍ୟବସ୍ଥା କରିବେ। ଆଉ ଯଦି ଆପଣଙ୍କ ପାଇଁ ସିଏ ଉପକାରୀ ଗ୍ରହ ହୋଇଥାନ୍ତି, ତାହେଲେ ଡିଗ୍ରୀ ୱାଇଜ୍ ଯଦି କମ୍ ଥାନ୍ତି, ଆଉ 6-8-12 ଘରେ ନଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ କ'ଣ କରିବେ, ରତ୍ନ ଧାରଣଟିଏ ମଧ୍ୟ କରିପାରିବେ, ବୀଜ ମନ୍ତ୍ର ପାଠ କରିପାରିବେ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିବେଣି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।